ହଁ ନିଶ୍ଚୟ ଆପଣମାନେ ଜାଣିଥିବେ ଯେ ଆମର କୋଭିଡ଼ ଇନଫେକ୍ସନ୍ ହେଲେ ଆମ ବଡ଼ିରେ ଯେତେବେଳେ କୌଣସି ବି ଇନଫେକ୍ସନ୍ ହୁଏ ସେତେବେଳେ ଆମ ଦେହରେ ଆଣ୍ଟିବଡ଼ି ତିଆରି ହୁଏ। ଠିକ୍ ସେହିପରି ଆଣ୍ଟିବଡ଼ି ଆମେ ଯଦି ବାହାରୁ ଜେନେଟିକାଲି ଇଞ୍ଜିନିୟର୍ଡ଼ ଏଇଟା ତ ସ୍ୱତଃପ୍ରବୃତ ବଡ଼ି ଯେଉଁଟା ତିଆରି କରୁଛି, ଠିକ୍ ସେହିପରି ଜେନେଟିକାଲି ଇଞ୍ଜିନିୟର୍ ଆଣ୍ଟିବଡ଼ି ଯେତେବେଳେ ଆମ ଦେହରେ ଦିଆଯାଏ ସେହି ଇନଫେକ୍ସନ୍କୁ ତାକୁ କଣ୍ଟ୍ରୋଲ୍ କରିବାକୁ ହେଲ୍ପ କରେ, ଯେଉଁଟାକି ଆଗରୁ ବି ଏଇଥିରେ ଚିକିତ୍ସାଧୀନ ଥିଲା ଯେମିତିକି ଟୋସିଲିନିଭାବ। ଠିକ୍ ସେହିପରି ଦୁଇଟି ଜୁମାବ ବର୍ତ୍ତମାନ ଯଦି କମ୍ବାଇନ୍ଲି 600 ମିଲିଗ୍ରାମର କମ୍ବିନେସନ୍ରେ ଦେଲେ, ଯେଉଁଟାକୁ ଆପ୍ରୁଭାଲ୍ ମିଳିଛି ରୋଷେ କମ୍ପାନୀ ଦ୍ୱାରା, ଥାର୍ଡ ଫେଜ୍ର ହୋଇଛି, ପାଖାପାଖି 5,000 ଲୋକଙ୍କ ଉପରେ ଟ୍ରାଏଲ୍ କରି ଦେଖାହେଇଛି, ଏହା 70% ତାଙ୍କର କମେଇ ଯାଉଛି, ତା'ର ଯେଉଁ ଇଏଟା ସେମାନଙ୍କର ଯେଉଁ କମ୍ପ୍ଲିକେସନ୍ କମେଇ ଦିଆହେଉଛି କମିଯାଉଛି। ତେଣୁ ଏଇଟା ଗୋଟେ ଉପଯୋଗୀ ହେବ ବୋଲି ଥାର୍ଡ ଫେଜ୍ ଟ୍ରାଏଲ୍ରୁ ବର୍ତ୍ତମାନ କରାହେଇଛି। ଯେଉଁମାନେ ଯେମିତି ଆପଣ କହୁଥିଲେ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେଉଁମାନେ ଓବିଜ୍ ଅଛନ୍ତି, BMI 35 ଉପରେ ଅଧିକା ଅଛି, ଯେଉଁମାନଙ୍କର 55 ଉପରେ ଡାଇବେଟିସ୍, ବ୍ଲଡ଼୍ ପ୍ରେସର ଭଳି ରୋଗରେ ଅଛି, ଯେଉଁମାନଙ୍କର କ୍ରୋନିକ୍ ହାର୍ଟ ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଯେଉଁମାନଙ୍କ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ଯଦି ଏଇଟା ଆର୍ଲି ଷ୍ଟେଜ୍ରେ ମିଡ଼ିୟମ୍ ଷ୍ଟେଜ୍ ଯେଉଁଗୁଡ଼ା ସିରିୟସ୍ ହେବା ପୂର୍ବରୁ ଯଦି ଦେଇ ଦିଆଯାଏ, ତାହେଲେ ସେମାନେ ସିରିୟସ୍ ହେବାନି, କମ୍ପ୍ଲିକେସନ୍କୁ ଆଭଏଡ୍ କରାଯିବ ଏବଂ ମୃତ୍ୟୁ ହାରକୁ ମଧ୍ୟ କମାଯାଇପାରିବ। ତେଣୁ ଏଇଟା ଗୋଟେ ଯେଉଁ ଉଦ୍ଭାବନ ଯେଉଁଟା କରାହେଇଛି ଲାବୋରେଟରୀ ମେଥଡ଼ରେ ପାଖାପାଖି 5,000 ଲୋକ 4,700 ଲୋକଙ୍କ ଉପରେ ୟୁଜ୍ କରାହେଇଛି, ସମ୍ଭବତଃ ଏଇଟା ଆଗତ ଦିନଗୁଡ଼ାକରେ ଯେତେବେଳେ କୋଭିଡ଼ ଟ୍ରିଟମେଣ୍ଟରେ ଏଇଟାକୁ ୟୁଜ୍ କରାଯିବ କମ୍ବିନେସନ୍ରେ 1200 ମିଲିଗ୍ରାମ ଯେଉଁଟା ଇଣ୍ଟ୍ରାଭେନସ୍ ଡୋଜେସ୍, ଆମେ ଆଶା କରିବା ଯେ ଆମର ମୃତ୍ୟୁ ହାରକୁ ମଧ୍ୟ କମାଇବାରେ ଏଇଟା ହେଲ୍ପ କରିପାରେ। ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି, ଯେଉଁଟାକି US ଗଭର୍ଣ୍ଣମେଣ୍ଟ ହେଇଛି। ଆପଣ ଜାଣିଥିବେ ବିଗତ ଗୋଟେ ବର୍ଷ ଧରି ଇଣ୍ଡିଆ ଏବଂ ସାଉଥ୍ ଆଫ୍ରିକା ଏବଂ ଅନ୍ୟ ଯେଉଁମାନେ ଡେଭଲପିଂ କଣ୍ଟ୍ରି WTO ଯେଉଁଟାକି 160ଟି ତାଙ୍କର ୟୁନିଟ୍ ଅଛି, ତାଙ୍କ ପାଖରେ ଏଇଟା ଏମାନେ ପ୍ରସ୍ତାବ ଦେଉଛନ୍ତି ଯେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ତିଆରି ହେଉଛି ତା'ର ପ୍ୟାଟେନ୍ସିକୁ ୱେଭ୍ଅପ୍ କରିବା ପାଇଁ। ତାହେଲେ କ'ଣ ହେବ, ଯେଉଁ ଆପଣ ଜାଣିଛନ୍ତି ମୁଖ୍ୟ ଭ୍ୟାକ୍ସିନ୍ ଯେଉଁଗୁଡ଼ାକ ଫାଇଜର୍ ହେଲା, ମଡର୍ଣ୍ଣା ହେଲା, ଯେଉଁଟାକି ଆମେରିକା ପାଖରେ ଅଛି, କିମ୍ବା UK ପାଖରେ ଆମେ ଯେଉଁଟା ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ପ୍ରଡ୍ୟୁସ୍ କରୁଛନ୍ତି, ଆଉ ଯେତେ ଆମ ଇଣ୍ଡିଆନ୍ ଇଣ୍ଡିଜିନିୟସ୍ କୋଭାକ୍ସିନ୍ ନାହିଁ, ନହେଲେ ମୁଖ୍ୟ ଯେତେ ଭ୍ୟାକ୍ସିନ୍ ଯେଉଁଗୁଡ଼ିକ ପ୍ରଡ୍ୟୁସ୍ ହେଉଛି ସେଗୁଡ଼ିକ ସବୁ ୟୁରୋପିଆନ୍ UK ଏବଂ ଆମେରିକା ପାଖରେ ଅଛି, ତେଣୁ ତାକୁ ଯଦି ୱେଭ୍ଅପ୍ କରି ଦିଆଯାଏ ତାହେଲେ ଅନ୍ୟ ବିକାଶଶୀଳ ଦେଶ କିମ୍ବା ଗରିବ କଣ୍ଟ୍ରି ଗୁଡ଼ିକ ସେଗୁଡ଼ିକୁ ସେମାନେ ପ୍ରଡକ୍ସନ୍ କରିପାରିବେ। ତା'ଦ୍ୱାରା ମାଧ୍ୟମରେ ଆମେ ଯେଉଁ ଏଇ ଯେଉଁ ଦ୍ୱିତୀୟ ଲହରୀରେ ବହୁତ ବେଶି ସଂକ୍ରମଣ ହାର ହେଉଛି ତାକୁ କମେଇ ପାରିବା। ଆପଣମାନେ ଜାଣିଥିବେ ଏଇ କେବଳ US ବିଗତ 6 ମାସ ଧରି ଯେଉଁ ସେମାନେ ରିକ୍ୱେଷ୍ଟ କରୁଥିଲେ ସେଥିରେ ଆମର ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ତାକୁ ଅପୋଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ବିଡେନ୍ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବର୍ତ୍ତମାନ ତାକୁ ସେ ସପୋର୍ଟ କରୁଛନ୍ତି। କିନ୍ତୁ ଅନ୍ୟ ରାଷ୍ଟ୍ର ଯେମିତିକି ଅଷ୍ଟ୍ରେଲିଆ କୁହନ୍ତୁ, UK କୁହନ୍ତୁ, କାନାଡ଼ା କୁହନ୍ତୁ, ଏମାନେ ବର୍ତ୍ତମାନ ସୁଦ୍ଧା ଯେହେତୁ ଅପୋଜ୍ କରୁଛନ୍ତି, ଯଦି ଆଗତ ଦିନଗୁଡ଼ାକରେ ସେମାନେ ଏହାକୁ ଅନୁମୋଦନ ଦିଅନ୍ତି, ସମ୍ଭବତଃ ଆମ ଦେଶ କୁହନ୍ତୁ, ସାଉଥ୍ ଆଫ୍ରିକା କୁହନ୍ତୁ, କିମ୍ବା ଅନ୍ୟ ଛୋଟ ଦେଶମାନେ ତାକୁ ପ୍ରଡକ୍ସନ୍ କରିପାରିବେ ଏବଂ ତାଙ୍କର ଯେଉଁ ଡିମାଣ୍ଡକୁ ଫୁଲଫିଲ୍ କରିପାରିବେ। କାରଣ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଗରିବ ରାଷ୍ଟ୍ରଗୁଡ଼ିକ ମାତ୍ର 0.3% ଯେଉଁ ଭ୍ୟାକ୍ସିନେସନ୍ର ଟୋଟାଲ୍ ପପୁଲେସନ୍ ଟୋଟାଲ୍ ଯେତେ ୱାର୍ଲଡ଼ରେ ପପୁଲେସନ୍ ଅଛି ଭ୍ୟାକ୍ସିନ୍ ଦିଆହେଇଛି ତାକୁ ହିଁ ମାତ୍ର ପାଇଛନ୍ତି। ତେଣୁ ସେମାନେ ଯେହେତୁ ଏମାନଙ୍କ ଉପରେ ନିର୍ଭର କରୁଛନ୍ତି, ସମ୍ଭବତଃ ଆଗତ ଦିନଗୁଡ଼ିକରେ ତା'ର ଭାଲ୍ୟୁ କମିଯିବ, କମ୍ ପଇସାରେ ଗରିବ ରାଷ୍ଟ୍ରମାନେ ନିଜ ଲୋକମାନଙ୍କୁ ଭ୍ୟାକ୍ସିନେଟ୍ କରିପାରିବେ, ଅଧିକା ମଧ୍ୟ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ହେବ, ଅଧିକା ଭ୍ୟାକ୍ସିନେସନ୍ ହେବ, ତେଣୁ ଲୋକମାନେ ଏଥିରେ ଉପକୃତ ହେବେ ବୋଲି ଆମେ ଆଶା କରିବା। ତେଣୁ ଆଗତ ଦିନଗୁଡ଼ିକରେ ଏଇଟା ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁଟା ବିଡେନ୍ ସରକାର ଯେହେତୁ ଅନୁମୋଦନ ଦେଇଛନ୍ତି।